ଘନ ନୀଳ ଥିଲା ଆମ ଛାତ୍ରଛାତ୍ରୀମାନଙ୍କର ପୋଷାକର ରଙ୍ଗ, ଘନ ନୀଳ ଆଉ ଧଳା। ସାରନାଥର ସିଂହର ଯେଉଁ ଅଶୋକ ଚକ୍ର ଅଛି, ଜାତୀୟ ପତାକାର ରଙ୍ଗ ଘନ ନୀଳ। ସେ ଘନ ନୀଳ ସମାନତା, ସ୍ୱଚ୍ଛତା ଏବଂ ଜ୍ଞାନକୁ ପ୍ରଦର୍ଶିତ କରେ। ସେ ରଙ୍ଗଟି ବାବା ସାହେବଙ୍କର ରଙ୍ଗ। ତ ଶିକ୍ଷା ଅନୁଷ୍ଠାନରେ, ଶିକ୍ଷାର ମନ୍ଦିରରେ ଏସବୁ ଉପାଦାନର ଆବଶ୍ୟକତା ଅଛି। ତେଣୁ ଏଭଳି ଭାବରେ ଯେଉଁ ସମଗ୍ର ଶିକ୍ଷା ସ୍କିମ୍ରେ କେନ୍ଦ୍ର ସରକାର 240 କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ସେଠି ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ଲଗାଇବା ଏବଂ ତାହାକୁ ସବୁଜ ରଙ୍ଗରେ ପରିଣତ କରିବା। ହଠାତ୍ ଏହାର ଆବଶ୍ୟକତା କ'ଣ ପଡ଼ିଲା, ସେକୁ ନେଇ ରାଜନୈତିକ ମହଲରେ ଭ୍ରୁକୁଞ୍ଚନ ହେବା ସ୍ୱାଭାବିକ ଅଟେ। ନିର୍ବାଚନ ଆଗକୁ ଆସୁଛି। ମୋର ଗୋଟିଏ କହିବାର କଥା, ସ୍କୁଲଟି ହେଲା ଗୋଟେ ନିରପେକ୍ଷ ଅଞ୍ଚଳ, ସେଠି କୌଣସି ବିବାଦର ବିଷୟବସ୍ତୁ ନ ରହିବା ଦରକାର। ଯଦି ବି କୌଣସି ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ କଥାଟା ଆମକୁ ମଧ୍ୟ ଛାତ୍ରଛାତ୍ରୀଙ୍କର କୋମଳମତି ମାନସିକତାରୁ ଦୂରେଇ ଦେବାର ଆବଶ୍ୟକତା ଅଛି। ତେଣୁକରି କେନ୍ଦ୍ର ସରକାର ପଇସା ଦିଅନ୍ତୁ, ରାଜ୍ୟ ସରକାର ଷ୍ଟିକର ମାରନ୍ତୁ, ଏସବୁ କଥା ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେବାଟା, ରଙ୍ଗ ପରିବର୍ତ୍ତନ କରିବାର ବର୍ତ୍ତମାନର ଆବଶ୍ୟକତା କ'ଣ ରହିଲା ମୁଁ ଭାବିପାରୁନାହିଁ। ଯଦି ସରକାର ବାସ୍ତବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାର, ସିଏ ଆଗେ ଛାତ୍ରଛାତ୍ରୀମାନେ, ଯେଉଁ 19% ଛାତ୍ରଛାତ୍ରୀଙ୍କର ଓଜନ କମ୍ ରହୁଛି, 31% ପୁଷ୍ଟିହୀନତାର ଶିକାର ରହୁଛନ୍ତି, 70% ଛାତ୍ରଛାତ୍ରୀଙ୍କ ରକ୍ତହୀନତାର ଶିକାର ରହୁଛନ୍ତି, ସେ ଗୁଣବତ୍ତାକୁ, ସେ ତାଙ୍କର ଜୀବନଧାରଣ ମାନକୁ ପରିବର୍ତ୍ତନ କରନ୍ତୁ। ଏବଂ ରୂପାନ୍ତରଣ ପ୍ରକ୍ରିୟାରେ କେବଳ ଏଇଟା ଟ୍ରାନ୍ସଫର୍ମେସନ୍ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଠି ଗୋଟେ ନୂଆ ଘରର ଆବଶ୍ୟକତା ଅଛି ସେଠି ଆମେ ଘର କରିପାରୁନାହାନ୍ତି, କେବଳ ରଙ୍ଗ ଚେଞ୍ଜ କରିଦେଉଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଦେଇକି ଆମେ ବିଲ୍ ଉଠାଇ ନେଉଛନ୍ତି। ଏଥିରେ ବାସ୍ତବରେ ଶୈକ୍ଷିକ ବ୍ୟବସ୍ଥାରେ ଲାଭ ହେଉନି। ଯଦି ଲାଭ ହେଉଥାନ୍ତା ତେବେ ଯେଉଁ ପରଫର୍ମାନ୍ସ ଇଣ୍ଡେକ୍ସ ନିକଟ ଅତୀତରେ ଜାରି କରାଯାଇଛି, ସେଥିରେ ଆମେ 14ଟା ସ୍ଥାନ ଖସିକି 24ରେ ଆସିକି ପହଞ୍ଚିନଥାନ୍ତେ। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, ରଙ୍ଗର ରାଜନୀତି ନ କରି ବାସ୍ତବରେ ବ୍ୟବସ୍ଥା ଏବଂ ଅବସ୍ଥାର ଛାତ୍ରଛାତ୍ରୀଙ୍କର କିଭଳି ପରିବର୍ତ୍ତନ ହେବ, ଶିକ୍ଷକ ଅଧିକ ନିଯୁକ୍ତି ହେବେ, ଶୈକ୍ଷିକ ଗୁଣବତ୍ତା ବଢ଼ିବ, ସେ ସମ୍ପର୍କରେ ଆମେ